नमस्कार, प्रश्न काल को स्वागत करुछि मु शांति भूषण। आज प्रश्न काल प्रसंग रहिछि मिछ टेंडर सत गुमर। आम कहूँ ग्लोबल टेंडर कथा, विदेशी कंपनी मान पाखरु सरकार जो टीका किणापी ग्लोबल टेंडर करते तार आज सत फिटी। जो कथा सरकार नाटक करते नाटक उपरू परदा हटिछि। भर्तुहरि महताब बीजेडी सांसद खोलाखोली कड़ा समालोचना करने सरकार सत स्वीकार करछन्ति। आज खोद स्वास्थ्य मंत्री ए नाटक उपरू परदा हटाई एवं केंद्र स्वास्थ्य मंत्री डॉक्टर हर्षवर्धन को चिठी लिखी से कहते केन्द्र इसे हस्तक्षेप करू जमी केन्द्रीय स्तर में जातीय स्तर में टेंडर हो राज्य तार फायदा पाव। आम एक गत काली आलोचना करते प्रकृत में सरकार ए टेंडर जो कले नाटक कले ना तो जहाँ भर्तुहरि महताब लिखी थे कड़ा भाषा जो मैंने सरकार पंडित मान अच्छा से मानक से कड़ा समालोचना करते से जानते विदेशी कंपानी मानु खोलाखोली भावे सीधा सड़क भावे टीका किणीपारे ना राज्य सरकार। किंतु सरकार टेंडर आह्वान कले मे 10 एक तारिख सर्तावल परिवर्तन कले 28 तारिख में टेंडर खोलार था टेंडर खोलला ना पुणी 4 तारिख अपेक्षा करते वर्तमान सुधा स्वास्थ्य मंत्री जहाँ लिखिंटे जो मैंने विदेशी कंपानी अच्छा से मैंने आग्रह प्रकाश करूना प्री बिडिंग में सामिल होगापी। ए प्रसंग में आम आलोचना जो मिछ टेंडर सतगुमर आम सहित जो मैंने अतिथि मैंने रेस परिचय कर दूसरी निरंजित त्रिपाठी रे बीजेपी मुखपात्र प्रदीप माझी पीसीसी कार्यकारी सभापति से आम सहित सामिल है। राजाराम शतपथी वरिष्ठ सांबादिक से सामिल है। समस्त को स्वागत करुच्ची। प्रथम विरंजी बाबू आपंप जो टेंडर विदेशी कंपानी मान पाखु आह्वान करते ग्लोबल टेंडर सरकार 10 मे 10 कैबिनेट अनुमोदन लाभ करता एवं आज खुलासा है जे ये सब नाटक थिला। कारण स्वास्थ्यमंत्री चिठी को जब आप पढ़ी से स्पष्ट भाव में लिखा जाइए जे भारत बायोटेक सेरम इंस्टीट्यूट एमाने कहीं प्री बिडिंग मीटिंग रे रहिले नहीं। एवं आउ जो दुई विदेशी कंपनी को कथा से उल्लेख करछन्ति फाइजर हो किमा मॉडर्ना हो से माने मध्यो राज्य को सीधा सड़क टीका देबे नहीं से माने केंद्र को टीका देबे। तो एथिर गोटे कथा स्पष्ट जे राज्य सरकार जो ग्लोबल टेंडर नाटक करथिले तापर परदा हटला कोन कहबे। नहीं देखो कथा हूँ एक आम कह पूर्व विजु जनता दल छर सांसद जी लगातार दुई थर तर पार्लियामेंट रे लोकसभा दलियों नेता भी रही सारी भर्तुहरि महताब या उपरू संपूर्ण रूप से पर्दा उठाई सारी से कथा कही सरकार चलाउथवा पंडित मानकर केते ज्ञान अच्छी यूर कम से कम आमको कहार आवश्यकता नहीं। विजु जनता दल विजु जनता दल को ही गोटे प्रकार रास्ता देखी एथर जना पड़े जे सरकार इच्छा शक्ति के जदि इच्छा शक्ति था कम से कम पाखे ज्ञान रहिबार आवश्यकता था जे जहाँ ठारे टेंडर आह्वान करूँ से मानकर इच्छा उपर बहुत कथा निर्भर करे आम सहित कथबार्ता कर आवश्यकता था। आम देखु आज दिन में टीकार कैपेसिटी अच्छी कौन गोटे राज्य सरकार चाहिए गोटे विदेशी कंपानी ठार् टेंडर को आह्वान करके टीका ग्रहण एवं राज्य सरकार पाखे मेकानिजम भी कौन अच्छी जो टीका आसो टीकार मान निर्धारण करने किंबा टीकार रेट को निर्धारण करने सरकार कौन प्रकार ओडिशा सरकार मान निर्धारण कर संस्था ना तो ओडिशा सरकार को बल बल से पलिए टेंडर करने तेणु निश्चित भाव में आज जहाँ सत्य सामना को आसी ओडिशा सरकार विभिन्न समय एमती बाहापिया कार्य करती मीडिया रही लोक भुआ बुलाईना आसी निश्चित भाव में मुझे आप आउे आसबि श्रीयुक्त राजाराम शतपथी आम सहित जोड़ी होती वरिष्ठ सांबादिक श्रीयुक्त शतपथी जो कथा गत काली आपण कहते जे प्रकृत में सरकार जो ग्लोबल टेंडर पक्षर रहस्य कौन एवं भर्तुहरि महताब जो कथा लिखी थे सरकार को चलाउथवा पंडित मैंने जानते जे सीधा सड़क भाव सरकार टीका किणीपारे ना विदेशी कंपनी मान पाखु तथापि सरकार टेंडर कले आज जहाँ स्वास्थ्य मंत्री लिखिंट से आप कौन अनुमान कर सब नाटक थी ये सब एक्चुअली राजनैतिक नाटक थिला। ये सब जो विरोधी दल रेक सरकार अच्छा लक्ष्य करप गला किस आज पुणी गत काली आप लक्ष्य केरल मुख्यमंत्री सब विरोधी दल मुख्यमंत्री मान को चिट्ठी लिखिकी ओडिशा मुख्यमंत्री भी लिखिंट से कहते आम समस्त मिलित भाव केन्द्र उपर जानते चाप पकेबा से मैंने केंद्र सरकार सब टीका कि राज्य मान को दिं आप देख केंद्र सरकार मूल रूम कर 150 टकर कि सब राज्य को दौले बर्तमान आप देखते यह असुविधा है एत जोर से पार्टी कले केन्द्र सरकार कहीं किणवे आम कहीं किनी पार्बुनि
ଏମିତି କରି କହିଲେ କେନ୍ଦ୍ର ସରକାର ବାଧ୍ୟ ହେଇକିରି କହିଲେ ଯେ ହଉ ଠିକ ଅଛି ରାଜ୍ୟମାନେ କିଣନ୍ତୁ। ଏବେ ଯେତେବେଳେ ରାଜ୍ୟମାନେ ପୁଣି ଦେଖୁଛନ୍ତି ଯେ ଏଇଟା ସମ୍ଭବ ନୁହେଁ, ପୁଣି ସେଉଠୁ ଆପଣ ଦେଖନ୍ତୁ ସେମାନେ ଯାଇକିରି କେନ୍ଦ୍ର ସରକାରକୁ କହୁଛନ୍ତି ଆପଣ କିଣନ୍ତୁ। ଇଏ ବର୍ତ୍ତମାନ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ମୋ କଥା ଆପଣଙ୍କୁ ଶୁଭୁଛି? ଆଜ୍ଞା ଆଜ୍ଞା କୁହନ୍ତୁ। ହଁ ବର୍ତ୍ତମାନ ଦେଖନ୍ତୁ ରାଜ୍ୟମାନଙ୍କର, ଦେଖନ୍ତୁ ରାଜ୍ୟମାନେ ଯେତେବେଳେ କେନ୍ଦ୍ର ସରକାର ପରମିସନ ଦେଲେ କିଣିବା ପାଇଁ, ଆପଣ ଦେଖନ୍ତୁ ଏ ପଇସା ପୁଣି ସାଧାରଣ ଲୋକଙ୍କର ପଇସା କେମିତି ବିନର୍ବୟ ହଉଛି। ଆମେ 150 ଟଙ୍କାରେ ଭ୍ୟାକ୍ସିନ କିଣୁଥିଲେ, କେନ୍ଦ୍ର ସରକାର କିଣିକିରି ଆମକୁ ଦଉଥିଲେ, କିନ୍ତୁ 150 ଟଙ୍କାରେ ଯଦି ଆମେ ଭ୍ୟାକ୍ସିନ କିଣୁଥିଲେ, ବର୍ତ୍ତମାନ ରାଜ୍ୟ ସରକାର ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ଏଇ ପ୍ରାଇଭେଟ କମ୍ପାନୀରୁ ଦିଟାରୁ କେତେ କିଣିଛନ୍ତି, 7,43,970। ଆଜ୍ଞା 7,43,970 କେତେ ଟଙ୍କାରେ କିଣିଛନ୍ତି? 400 ଟଙ୍କାରେ କିଣିଥିବେ ନହେଲେ 600 ଟଙ୍କାରେ, ଏଇ ଦାମ ତ ଆପଣଙ୍କର ମନେ ଥିବ କୋଭାକ୍ସିନ ଏବଂ କୋଭିସିଲ୍ଡ ଦର କରିଥିଲେ। ଆଜ୍ଞା 150 ଟଙ୍କାରେ ଶସ୍ତା ହେଇଥାନ୍ତା ନା? ଏଇ ଯୋଉ ଟଙ୍କାରେ ଏତେ ଟଙ୍କାରେ କିଣିଲେ ଏଇଟା ଶସ୍ତା ହେଲା, ଏ ପଇସା ପୁଣି ଆପଣ ମୁଁ ଏଇ ସାଧାରଣ ଲୋକ ଦେବେ କି ନାହିଁ? କେନ୍ଦ୍ର ଆକ୍ଚୁଆଲି ଯେତେବେଳେ କିଛି ଏଇ ପ୍ରକାର ମହାମାରୀ ଟ୍ୟାକଲ କରାଯାଏ ଗୋଟେ ସିଙ୍ଗିଲ କମାଣ୍ଡରେ ସବୁବେଳେ ହୁଏ, ସିଙ୍ଗିଲ କମାଣ୍ଡରେ। ଆପଣ ଆଉ ଗୋଟେ କଥା ଜାଣିବା କଥା ଯେ ବିଦେଶ କମ୍ପାନୀ ଆପଣଙ୍କୁ କାହିଁକି ଟିକା ଦେବେ? ସେମାନେ କେବେ ଆପଣଙ୍କ ସହିତ ଡିଲ୍ କରିବେନି, ସେମାନେ ଡିଲ୍ କରିବେ କେନ୍ଦ୍ର ସରକାରଙ୍କ ସହିତ। ମୋ କଥା ଆପଣଙ୍କୁ ଶୁଭୁଛି? ଆଜ୍ଞା। ନାଇଁ ନାଇଁ ଯୋଉ କଥା ଆପଣ କହୁଛନ୍ତି ସେ କଥା ସରକାର ଚଳୁଥିବା ଲୋକମାନେ ଜାଣିପାରୁନଥିଲେ, ମାନେ ସରକାର ଚଳୁଥିବା ପଣ୍ଡିତ ମାନେ? ମୁଁ ଟିକେ ଆଜ୍ଞା ମୁଁ ଟିକେ ଗୋଟେ ସେକେଣ୍ଡ ଆପଣଙ୍କୁ ଟିକେ ଡିଷ୍ଟର୍ବ କରିବି। ଆଉ ଗୋଟେ ଇମେଜ କଣ ଆ ଭିତରେ ଆସୁଛି ଆକ୍ଚୁଆଲି ମୁଁ ଜାଣିନି, ସେ ଆପଣଙ୍କ ଇମେଜ କି ଆଉ କାହାର ଇମେଜ ମୁଁ ଜାଣିନି। ଆଜ୍ଞା ଗୋଟେ ଏନିୱେ କୁହନ୍ତୁ ପ୍ରଶ୍ନ। ହଁ କୁହନ୍ତୁ ଆପଣ। ନାଇଁ ନାଇଁ ମୁଁ ସେ କଥା କହୁଥିଲି ଯେ ସରକାର ଯୋଉମାନେ ଚଳଉଛନ୍ତି ସେମାନେ ତ ନିଶ୍ଚିତ ଜାଣିଥିବେ ଯେ ସିଧାସଳଖ ସେମାନେ ବିଦେଶୀ କମ୍ପାନୀ ପାଖରୁ କିଣିପାରିବେ ନାହିଁ, କେନ୍ଦ୍ର ମାଧ୍ୟମରେ କିଣିବେ। ହଁ କେନ୍ଦ୍ର ମାଧ୍ୟମରେ କିଣିବେ, ତାହେଲେ ତାହେଲେ ଏ ଯୋଉ ପ୍ରକ୍ରିୟା ଆରମ୍ଭ କଲେ କାହିଁକି? ମାନେ ଯୋଉ କିଛି ରାଜ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି ତା ଭିତରେ ଓଡ଼ିଶା ରହିକି ଲିଡରସିପ୍ ନେବା ପାଇଁ ଚାହୁଁଥିଲା କି? ମାନେ ଯୋଉ କିଛି ରାଜ୍ୟ ବର୍ତ୍ତମାନ ଉଦ୍ୟମ କରୁଛନ୍ତି ତାର ଲିଡର ନବୀନ ବାବୁ ହେବେ? ନାଇଁ ନାଇଁ ମୁଁ ସେଇଥିଲାଗି ଆପଣଙ୍କୁ ମୂଳରୁ କହିଛି ଯେ ଇଏ ଗୋଟିଏ ରାଜନୈତିକ ଅଭିସନ୍ଧି ମୂଳକ ପଦକ୍ଷେପ ଥିଲା, ଏ ରାଜ୍ୟମାନେ ଯେତେବେଳେ ଡିମାଣ୍ଡ କଲେ। ଆଜ୍ଞା ପ୍ରଥମ କଥା ତ ଆପଣ ଦେଖିଲେ ବର୍ତ୍ତମାନ ରାଜକୋଷରୁ କେମିତି ପଇସା ବିନର୍ବୟ ହେଲା, ଆହୁରି ବି ଯଦି ଆଗକୁ ଆମ ରାଜ୍ୟ ଯେମିତି ଅନ୍ୟ ରାଜ୍ୟମାନେ ସେମିତି କିଣିଲେ ବାଧ୍ୟ ହେଇକିରି। କେନ୍ଦ୍ର ସରକାର ଆପଣ ଦେଖନ୍ତୁ ବରାବର ବିଦେଶୀ କମ୍ପାନୀ କି କହି ଆସିଛନ୍ତି, ଏ ଯୋଉ କୋଭାକ୍ସିନ ଏବଂ କୋଭିସିଲ୍ଡ ଇଏ ହଉଛି ଆମ ଦେଶର କମ୍ପାନୀ, ଏବଂ ବାହାର ଦେଶକୁ ଯୋଉମାନେ ସବୁ ପ୍ରଡ୍ୟୁସ କରୁଛନ୍ତି ବାହାର ଦେଶର, କେନ୍ଦ୍ର ସରକାର କହିଛନ୍ତି ଆମେ ଆପଣଙ୍କଠୁ ଟିକା କିଣିବାରେ ଆମର ଆପତ୍ତି ନାହିଁ, କିନ୍ତୁ ଯୋଉ ନିୟମ କାନୁନରେ ଆପଣ ଆସିକିରି ଆମ ଦେଶରେ ଟିକା ବିକିବେ ସେ ନିୟମ କାନୁନକୁ ତ ପୁଣି ଆପଣ ମାନିବା ଦରକାର। ସେମାନେ ଜିଦ୍ ଧରିଛନ୍ତି, ନିୟମ କାନୁନ କଣ ନା ଆପଣ ସେକେଣ୍ଡ ଫେଜ୍ ଟ୍ରାଏଲ କରିବେ, ଥାର୍ଡ ଫେଜ୍ ଟ୍ରାଏଲ କରିବେ, ଏକଥା ମଧ୍ୟ କରିବେ ଯେ ଆପଣଙ୍କର କାଲି ସକାଳେ ଯୋଉ ଔଷଧ ଭ୍ୟାକ୍ସିନ ଚାରିଆଡେ ଧରନ୍ତୁ ଇଣ୍ଡିଆରେ ଆପଣ ଦେଲେ, ସେ ଭ୍ୟାକ୍ସିନ ରେ କୋଉଠି ଗୋଟେ ଗଣ୍ଡଗୋଳ ହେଲା, ବ୍ଲଡ କ୍ଲଟ ହେଲା, ରୋଗୀ ତା ଦେହରେ ଅସୁବିଧାରେ ପଡିଲେ ଦାୟୀ କିଏ ରହିବ? ସେମାନେ କହିଲେ ଆମେ ଦାୟୀ ହବୁନୁ, ମାନେ ଇଏ ବିକିବେ ଆମକୁ ଭ୍ୟାକ୍ସିନ, ପଇସା ନେଇ ଘରକୁ ଯିବେ, ଆମର ଯଦି କିଛି ଅସୁବିଧା ହେଲା ନଡିଆ ବାଡେଇବୁ ସରକାରଙ୍କ ଉପରେ, ଏଇଟା କଣ ଗୋଟେ ଠିକ କଥା? କଥା ହଉଛି ଆଜି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଚିଠି ଯେତେବେଳେ ଗଣମାଧ୍ୟମକୁ ଆସିଲା ତାର ମାତ୍ର କିଛି ମୁହୂର୍ତ୍ତ ପୂର୍ବରୁ ସେଣ୍ଡିପଦାରେ ସ୍ୱାସ୍ଥ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିଲେ ଯେ ସରକାର, ଆମ ନବୀନ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ, ଗ୍ଲୋବାଲ ଟେଣ୍ଡର କରିଛନ୍ତି ଏବଂ 4-6 ମାସ ଭିତରେ ଟିକା ଚାଲି ଆସିବ, 18-44 ବର୍ଷ ଯେତେ ଲୋକ ସମସ୍ତଙ୍କୁ ଆମେ ଟିକା ଦେଇଦେବୁ। ମୁଁ ସେ ବାୟୋଟି ଆପଣଙ୍କୁ ଶୁଣେଇବି ଏବେ, କିନ୍ତୁ ସମୟ ହେଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ମୁଁ ପୁଣି ଆଲୋଚନାକୁ ଆସୁଛି। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ମିଛ ଟେଣ୍ଡର ସତ ଗୁମର। ଆଜି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ଯେତେବେଳେ ଏ ଚିଠି ଗଣମାଧ୍ୟମକୁ ଆସିଲା ତା'ର କିଛି ମୁହୂର୍ତ୍ତ ପୂର୍ବରୁ, ଅର୍ଥାତ୍ ଗୋଟିଏ ଘଣ୍ଟା ପୂର୍ବରୁ ଛେଣ୍ଡିପଦାରେ, ଅନୁଗୁଳ ଛେଣ୍ଡିପଦାରେ ଏକ ବାଇଟ୍ ସେ ଦେଇଥିଲେ ଗଣମାଧ୍ୟମକୁ। ମୁଁ ପ୍ରଥମେ ସେ ବାଇଟ୍ ଆପଣ ଶୁଣାଉଛି ଏବଂ ତା'ପରେ ଆଲୋଚନାକୁ ଆସିବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି ଟିକାକରଣ ମଧ୍ୟ 18-44 ବର୍ଷ ମାଗଣା ଦିଆଯିବ, ଆମେ ଟିକାକରଣକୁ ଆମେ ଗ୍ଲୋବାଲ ଟେଣ୍ଡର କରିଛୁ ଏବଂ ଆପଣ ଜାଣିଛନ୍ତି ଆସନ୍ତା 4-6 ମାସ ଭିତରେ ନିଶ୍ଚିତ ଭାବରେ ଟିକାକରଣକୁ କରାଯିବ, ତା ସହିତ ଟେଷ୍ଟିଂ କରାଯିବ। ଯତୀନ ବାବୁ ଆପଣ ଶୁଣୁଥିଲେ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ଗ୍ଲୋବାଲ ଟେଣ୍ଡର ହେଇଛି, 4-6 ମାସ ଭିତରେ ସମସ୍ତଙ୍କୁ, 18-44 ବର୍ଷ ସମସ୍ତଙ୍କୁ ଟିକା ଦିଆଯିବ।
ଇଏ ଚିଠି ଯେତେବେଳେ ଆସିଲା ଗଣମାଧ୍ୟମକୁ ତା ପୂର୍ବର କଥା ଇଏ ତ ଅର୍ଥାତ୍ ଏଇଠି ଆମ ମନରେ ପ୍ରଶ୍ନ ଆସୁଛି ଯେ ଚିଠି ଯେଉଁ ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ସେ ଚିଠି ସେ ନିଜେ ଲେଖିଲେ ନା ଆଉ କାହା ଆଉ କିଏ ଲେଖିଲା ତାଙ୍କ ନାଁ ଖାଲି ସେଥିରେ ପଡ଼ିଲା ଏ ସନ୍ଦେହ ଏଇଥିପାଇଁ ଆସୁଛି ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ଟୀକା ଆସିବ ଗ୍ଲୋବାଲ୍ ଟେଣ୍ଡର୍ ଟୀକା ଆସିବ 4-6 ମାସ ଭିତରେ ସମସ୍ତେ ଟୀକା ପାଇବେ କିନ୍ତୁ ଏପଟେ ଲେଖୁଛନ୍ତି ଯେ ଟୀକା ଆଣିବା ସମ୍ଭବ ନୁହେଁ ଯେଉଁମାନେ ପାର୍ଟିସିପେଟ୍ କରିବା କଥା କରୁନାହାନ୍ତି ତେଣୁ ଆପଣ ବା କେନ୍ଦ୍ର ସେଥିରେ ହସ୍ତକ୍ଷେପ କରନ୍ତୁ ଜାତୀୟ ସ୍ତରରେ ଟୀକା ଗ୍ଲୋବାଲ୍ ଟେଣ୍ଡର୍ ହେଉ ଆପଣ କେମିତି ଦେଖୁଛନ୍ତି ତାକୁ ବିରଞ୍ଜୟ ବାବୁ ଆପଣ ଶୁଣିପାରୁଛନ୍ତି ବିରଞ୍ଜୟ ବାବୁ ମୋର ଆପଣଙ୍କ ପ୍ରଶ୍ନ ଯେଉଁ କଥା ମୁଁ ଶୁଣେଇଲି ଯେଉଁ ବାଇଟା ଆପଣ ଶୁଣେଇଲି ଯେ ଯେତେବେଳେ ଗଣମାଧ୍ୟମକୁ ଚିଠି ଆସିଲା ତାର କିଛି ମୁହୂର୍ତ୍ତ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ଟୀକା ଆସିବ 4-6 ମାସ ଭିତରେ ସମସ୍ତଙ୍କୁ ଟୀକା ଦିଆଯିବ ଅର୍ଥାତ୍ ଏଇଠି ପ୍ରଶ୍ନ ଉଠୁଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଚିଠି ଲେଖିଛନ୍ତି ନା ତାଙ୍କ ପାଇଁ ଆଉ କିଏ ଚିଠି ଲେଖିଛନ୍ତି ଯଦି ସେ ପ୍ରସଙ୍ଗ କ'ଣ ଚିଠିରେ ଜାଣିନାହାନ୍ତି ତାହେଲେ ଏଥିରୁ ବୁଝାପଡ଼ୁଛି ଯେ ଚିଠି ଆଉ କିଏ ଲେଖୁଛି ବିରଞ୍ଜୟ ନାଇଁ ନାଇଁ ସେଇ କଥା ମୁଁ ମୂଳରୁ ବି କହିସାରିଛି ଯେ ଓଡ଼ିଶାରେ ଗୋଟେ ବାହାପିଆ ସରକାର ଚାଲିଛି ଆପଣ ଦେଖନ୍ତୁ କଥା ହେଉଛି ଛେଣ୍ଡିପଦାରୁ ବାଇ ରୋଡ୍ ଯଦି ଭୁବନେଶ୍ୱରକୁ ଆସିବାକୁ ପଡ଼ିବ ପାଖାପାଖି 6 ଘଣ୍ଟାର ରାସ୍ତା 6 ଘଣ୍ଟା ରାସ୍ତା ପହଞ୍ଚିବା ପୂର୍ବରୁ ସେ ଚିଠି କେମିତି ଲେଖିଦେଲେ ତା ପୂର୍ବରୁ ସେ ଜାଣିପାରୁନଥିଲେ ଯେ ଟିକେଟ୍ ମାନେ ଟୀକା ମିଳିପାରିବ ନ ମିଳିପାରିବ ଗ୍ଲୋବାଲ୍ ଟେଣ୍ଡରର କେତେ ଠିକ୍ ଠାକ୍ ଅଛି କେତେ ଭୁଲ ଅଛି ଗ୍ଲୋବାଲ୍ ଟେଣ୍ଡର ଦ୍ୱାରା ବିଦେଶୀ କମ୍ପାନୀ ମାନେ ଓଡ଼ିଶାକୁ ଦେବେ କି ନାହିଁ ଏତିକି ଯଦି ତାଙ୍କ ପାଖରେ ଜ୍ଞାନ ନାହିଁ ତାହେଲେ ସେ ପୁଣି ଓଡ଼ିଶାକୁ କେମିତି ଚଳିବେ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ହବ ତେଣୁ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଓଡ଼ିଶାର ସରକାର ମନ୍ତ୍ରୀମାନେ ଚଳାଉନାହାନ୍ତି କାରଣ ଆମେ ଦେଖିଛୁ ଦୀର୍ଘ ଦିନ ଧରିକିରି ଯେଉଁ ମନ୍ତ୍ରୀ ମହୋଦୟ ଆଜି ଚିଠି ଲେଖିଛନ୍ତି ସେ କୌଣସି ଗୋଟେ ଗମ୍ଭୀରା ଭିତରେ ଲୁଚିକିରି ଥିଲେ ତାଙ୍କୁ କେହି ଦେଖିପାରୁନଥିଲେ ଅଫିସର ମାନେ ଚଲାଉଥିଲେ ଏବଂ ଆଜି ଯେତେବେଳେ ସେ ଗମ୍ଭୀରାରୁ ବାହାରିଛନ୍ତି ଭୁବନେଶ୍ୱରରେ ନ ପହଞ୍ଚୁ ଏ ପ୍ରକାର ଚିଠି ଦେଉଛନ୍ତି ମତେ ଲାଗୁଛି ଚିଠିରେ କ'ଣ ଲେଖା ହେଇଛି ସିଏ ସେତକ ମଧ୍ୟ ଜାଣିଥିବେ କି ନାହିଁ ସନ୍ଦେହ ଅଛି ତେଣୁ ଓଡ଼ିଶାରେ ସେ ପ୍ରକାର ଭାବରେ ସ୍ୱାସ୍ଥ୍ୟ ସେବା ଚାଲିଛି ସେଇ କାରଣରୁ ଆଜି କୋଭିଡ୍ ମ୍ୟାନେଜମେଣ୍ଟରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପରେ ଫେଲ୍ ଅଛି ତାର ନିଚ୍ଛକ ଉଦାହରଣ ଗତକାଲି ଆମେ ବାରିପଦାରେ ଦେଖିସାରିଛୁ ସେହି ପ୍ରକାର ଭାବରେ ଟୀକା ଉପରେ ମଧ୍ୟ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ପୁରା ସରକାର ଯାହା କରିବା କଥା ତାହା କରୁଛନ୍ତି ସରକାର ଓଡ଼ିଶାବାସୀଙ୍କର ଗୋଟେ ପ୍ରକାର ଶତ୍ରୁ ହେଇକରି ଆଜି ଉଭା ହେଇଛନ୍ତି ନା ଓଡ଼ିଶାବାସୀଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି ନା ଓଡ଼ିଶାବାସୀଙ୍କୁ କୋଭିଡ୍ରୁ ରକ୍ଷା ପାଇବା ପାଇଁ ଯେଉଁ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ଅଛି ସେ ସ୍ୱାସ୍ଥ୍ୟ ସେବାରୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ମନେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି ବିରଞ୍ଜୟ ବାବୁ ପ୍ରଦୀପ ମାଝୀ ଯୋଡ଼ିଛନ୍ତି ଆମ ସହିତ ପିସିସି କାର୍ଯ୍ୟକାରୀ ସଭାପତି ସୁତ ମାଝୀ ଆପଣ ଶୁଣିଥିବେ ଆଜି ନବ ଦାସଙ୍କର ଏକ ବାଇଟ୍ ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଗ୍ଲୋବାଲ୍ ଟେଣ୍ଡର ହେବ 4-6 ମାସ ଭିତରେ ଟୀକା ଆସିବ ଏବଂ ସବୁ 18-44 ବର୍ଷ ଯେତେ ଲୋକ ଅଛନ୍ତି ଓଡ଼ିଶାରେ ସମସ୍ତେ ଟୀକା ପାଇବେ କିନ୍ତୁ ଏପଟେ ଚିଠି ଲେଖୁଛନ୍ତି କେନ୍ଦ୍ରକୁ ଯେ ଟୀକା ଆସି ମାନେ କିଣିବା ସମ୍ଭବ ନୁହେଁ ଗ୍ଲୋବାଲ୍ ଟେଣ୍ଡର ସଫଳ ହୋଇପାରିବ ନାହିଁ ତେଣୁ ଆପଣ ଏଥିରେ ହସ୍ତକ୍ଷେପ କରନ୍ତୁ ତ ଏଇ ଯେଉଁ ଦୁଇଟା କଥା ମାନେ ଅଧଘଣ୍ଟା ଘଣ୍ଟା ଭିତରେ ଏ ଦୁଇଟା କଥା ଆକୁ ଆପଣ କେମିତି ଦେଖୁଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରକୃତରେ ସବୁଥିରେ ଇନଭଲ୍ଭ ହେଉଛନ୍ତି ନା ତାଙ୍କ ନାଁରେ ଆଉ କିଏ ଚିଠି ଲେଖୁଛି ବିଶେଷ କରି ଏଇ ସରକାର ସମୟରେ ମୁଁ କେନ୍ଦ୍ର ସରକାର କଥା କହୁଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଇ ସରକାର ସମୟରେ କେନ୍ଦ୍ର ଆଉ ରାଜ୍ୟମାନଙ୍କ ଭିତରେ ସମନ୍ୱୟର ଘୋର ଅଭାବ ଅଛି ସମନ୍ୱୟ କାହିଁକି ରଖାଯାଇପାରୁନାହିଁ ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ ଇଏ ଗୋଟେ ହେଉଛି ନ୍ୟାସନାଲ୍ ଟ୍ରେଜେଡି ଏବଂ ମାନେ ପ୍ରଧାନମନ୍ତ୍ରୀ ସିଧାସଳଖ ଭାବରେ ବା କେନ୍ଦ୍ର ସରକାର ସିଧାସଳଖ ଭାବେ କୋଭିଡ଼କୁ କଣ୍ଟ୍ରୋଲ କରୁଛନ୍ତି ଏହି ସମୟରେ ଓଡ଼ିଶା ସରକାର ତତ୍ପରତା ପ୍ରକାଶ କରିକି ଯେଉଁ ଟେଣ୍ଡର ପ୍ରୋସେସ୍ ପାଇଁ ପ୍ରୋସେସ୍ କଲା ମୁଁ ତ ପ୍ରଥମ ଦିନରୁ ଆଶ୍ଚର୍ଯ୍ୟ ପ୍ରକଟ କରୁଛି ଆଜ୍ଞା ଯେ କେନ୍ଦ୍ର ଟୀକା ଦେବାକୁ ବାଧ୍ୟ ଯଦି କେନ୍ଦ୍ର କହୁଛନ୍ତି ଯେ ରାଜ୍ୟମାନେ ମଝିରେ ଯେଉଁ କିଛି ଦିନ ପାଇଁ କହିଲେ ଯେ ରାଜ୍ୟମାନେ ମଧ୍ୟ ତା ଦାୟିତ୍ୱ ନିଅନ୍ତୁ ବୋଲି କିନ୍ତୁ ମୋ ହିସାବରେ ରାଜ୍ୟ ସରକାର ଏ ଗ୍ଲୋବାଲ୍ ଟେଣ୍ଡର କରିବାର ମାନେ ଗୋଟେ ଫାର୍ସ ନ କରିକି ସିଧାସଳଖ କେନ୍ଦ୍ର ଉପରେ ଲଦିଦେବା ଉଚିତ ଯେ ଆପଣ ଯେହେତୁ କି ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଲାଗିଛି ଏବଂ କେନ୍ଦ୍ର ସରକାର ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ଏ ପରିସ୍ଥିତିକୁ ସମ୍ଭାଳିବା ପାଇଁ ତ ସିଧାସଳଖ କେନ୍ଦ୍ର ସରକାର ଟୀକାର ବ୍ୟବସ୍ଥା କରିବେ ତ ଯେଉଁ ଗ୍ଲୋବାଲ୍ ଟେଣ୍ଡର କରି ଆଜି ଯେଉଁ କେହି ମଧ୍ୟ ସେ ଗ୍ଲୋବାଲ୍ ଟେଣ୍ଡରରେ ଆଟେଣ୍ଡ କରିନାହାନ୍ତି ଏବଂ ସମସ୍ତେ ମନା କରିଦେଇଛନ୍ତି ଆଟେଣ୍ଡ କରି ଇଭେନ୍ ଦେଶରେ ଯେଉଁ କମ୍ପାନୀ ଗୁଡ଼ାକ ଅଛି ସେମାନେ ମଧ୍ୟ ଟେଣ୍ଡରରେ ପ୍ରୋସେସ୍ରେ ଭାଗ ନେଇନାହାନ୍ତି ଏହାଦ୍ୱାରା ଗୋଟେ ଗୋଟେ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି ହେଇଛି ଗୋଟେ ଜଟିଳତା ଭିତରେ ଚାଲିଯାଇଛି ଏ ଭ୍ୟାକ୍ସିନେସନ୍ ପ୍ରୋସେସ୍ ତ ଯେଉଁ ସମନ୍ୱୟ ଅଭାବ ଦେଖାଯାଇଛି ଏହାକୁ ଶୀଘ୍ର ସୁଧାରିବା ଉଚିତ ଏଥିରେ କ'ଣ ହେଉଛି ଲୋକେ ଭୟଭୀତ ହେଉଛନ୍ତି ଆମେ ଭୟଭୀତ ହେଉଛୁ ସମସ୍ତଙ୍କ ମନରେ ସନ୍ଦେହ ହେଉଛି ଯାହା ରାଜରାମ ବାବୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆ ପଛରେ ଏକ ରାଜନୈତିକ ନାଟକ ଅଛି
जे आउ किछ राज्य मध्ये एथरे टीका पई के ग्लोबल टेंडर पई के आगे आछंती दिल्ली दिल्ली पंजाब एमानक सहित नवीन बाबू मध्ये आगे आछंती एवं नवीन बाबू समस्त लीडर होइछंती। नवीन बाबू फास्ट ग्लोबल टेंडर करथले मे 10 रे कैबिनेट रो अनुमोदन लाभ करथला एवं सेइ दिन ही आह्वान करा जायथला। तो एथरे कोन आपण भाउछंती किछ राजनीतिक अभिसंधि रहिछि? प्रथमतः माने एंटाइटल नाहंती पंजाब हो कि दिल्ली हो कि एमाने तो माने करिबा कथा नो एवं गोटे बाहाबा लुटिया पई हेई थई पारे गोटे पैनिक कंडीशन रे करि थई पारंती अथवा गोटे बाहाबा लुटिया पई जे केंद्र करि पारनी सप्लाई देई पारनी वैक्सीनेशन हेई पारनी तो इमीडिएट आमे गोटे किछि करिके देखाइबा जो द्वारा जदि आमे जदि ग्लोबल टेंडर करिके आमे जदि पास हेगलो तो ठीक अछि फेल हेगले भी सब 10 केंद्र को ऑटोमेटिक चलछ। अच्छा सेटा ही मूल उद्देश्य पास हेलो ठीक अछि जदि टेंडर हेगला त ठीक अछि जदि टेंडर न होउछि त सब 10 केंद्र रो राजाराम बाबू जो कथा प्रदीप बाबू कहिले ता ही मूल उद्देश्य थिला जो माने सरकार को चलाउछन्ति जहाँ भर्तुरी बाबू लिखिथिले पंडित माने सेमाने कथा भलो भाबे जानिथिले एवं सेइति पई ए टेंडर करा जायछि। एवं जो कथा नवदास कहउथिले मु आपनको एबे सुनौथिलि जे सीए मते जानि नाहन्ति जे ग्लोबल टेंडर रे कोन प्रक्रिया रहिछि ता सफल हबो कि नाही एवं चिट्ठी मते से निजे लेखछन्ति किंतु निजे जानि नाहन्ति गणमाध्यम कहउछन्ति ग्लोबल टेंडर हेइछि टीका आसीबो समस्त टीका पाइबे आको आपन केमे देखछन्ति? हाँ हाँ सी जहा कह परोक्षर तार माने से ये गोटे राजनैतिक फायदा नाप ये सब राज्य मैंने गोटे विरोधी दल विशेषकर जो राज्य सब अच्छा एपरिक प्रदीप माझी निज दल सरकार जो अच्छे छत्तीसगढ़ राजस्थान पंजाब से मैंने भी कहले आम किणबू टीका कहीं केन्द्र सरकार किणिकी आमको देवे गोटे मिछरे भी चलने बीजेपी शासित राज्य को दे दूसरी आज्ञा महामारी कौन जिते खराब सरकार हेले भी ए प्रकार खराब कम करचुअली डोज भैक्सीन क्या दिजा एटा वैज्ञानिक मान बसिक निष्पत्ति नेता निष्पत्ति जो कोविड टास्क फोर्स अच्छी से मैंने निष्पत्ति कारण रोग कौटी केपुची देखी निया मन मन निया द्वितीय कथा हूँ जो ग्लोबल टेंडर कथा आगे आपंकर मन थी जो दिन केन्द्र सरकार निष्पत्ति ने जदि राज्य मैंने डिमांड कर फेडराल स्ट्रक्चर सांविधानिक अधिकार आमर अच्छी कहीं केन्द्र आम उपर इम्पोज कर स्वास्थ्य पुणी राज्य मानक अधिकार एमती सब कहीकि किंबत किंबाकार परिस्थिति सृष्टि कले केन्द्र सरकार बाध्य कहले आपणतु द्वितीय कथा आप देखिए जो दिन केन्द्र सरकार ये निष्पत्ति ने घोषणा कले से केन्द्र सरकार परिष्कार भाव कहते जे विदेश कंपनी जो जो टीका देबे वैक्सीन देबे राज्य मानू से टीका केंद्र सरकार दायी रहिबे नाही कहीं से टीका को एपर्यंत आपण रेगुलेटरी कंसेशन आमे कोठी देइनु रेगुलेशन को मानिया को पड़िबो फेज टू फेज थ्री ट्रायल करी नांती से माने दाबी करछंती जहां जोटी बिगड़ी जीव आम को छाड़ देबे आपण सरकार राजी नहुंती केंद्र सरकार से कहले आपणकर दायित्व रे राज्य सरकार जदि चाहूचंती ता परे किणिगिरि लोकनु दबा पे हमर किछ कहियार नै केंद्र सरकार सीधा या कहले नै आ गोटे कथा जे आपण देखिथिबे जे राज्य औषध निगम एक विज्ञप्ति प्रकाश करछि जोतरे कोहा जाइछि जे बिडिंग बेले कोनोसे अनुमति दरकार नै ड्रग्स कंट्रोलर जनरल ऑफ इंडिया बा डीसीजीआई कर कोनोसे अनुमति दरकार नै याको आपण केबे देखछंती जे कोठी ना कोठी सरकार एबे भी आशा रखिछंती जे ग्लोबल टेंडर रे विदेशी कंपनी आसीबे ताधरे गोटे क्लज अच्छी से मोर जहा मन पड़ी जे केंद्र सरकार जहाँ को अप्रूव करी ताले ताकू किसी परमिशन नवाप दरकार पड़ोनी केंद्र सरकार अप्रूव करू ना केंद्र सरकार कहते तुम्हें आज टीका बिकब आम लोक टीका नापर जदि किसी असुविधा पड़े नड़िया टा आम मुंडी वाला हम आमे पैसा नहीं घर को जीव एटा केमती हम एटा अन्य देश जो फाइजर मॉडर्ना जहाँ जो बिकुचम कानून को मानिक चलु कि ना आम जो मुख्यमंत्री मैंने विभिन्न राज्य जो पार्टी तुंड कर परिस्थित गले पचार कथा आप जानि ना केन्द्र सरकार कहीं परमिशन दौनी अटकाउे बर्तमान कहुच्छी राज्य निजे पांठि टीका दौर गोटे प्रचार हो सबुआ जे नवीन बाबू टीका दौरान एमती कि गोटे ग्रीन कार्ड मैं दिखाई जे टीका ने कार्ड दिज्व नवीन बाबू टीका और बीजेपी प्रचार कर मोदी टीका तो ये किसी तथ्य मुझे रखापी चाहूँगी सहित विरंजी बाबू आप जानापी चाहिए ये जो प्रतिजोगिता टीका दबापे प्रतिजोगिता देखिथे आप ब्रह्मपुर आरंभ करके भुवनेश्वर से जो टीका दिहाँ गोटे ग्रीन कार्ड बीजेडी चिन्ह थे कि ग्रीन कलर रे नवीन बाबू फोटो थी दिहे तो ये
ବିଜେପି ମଧ୍ୟ ଆପତ୍ତି କରୁଥିଲା ଯେ ଏଥିରେ ମଧ୍ୟ ଦଳୀୟ ପ୍ରଚାର ହେଉଛି, ଆକୁ ଆପଣ କେମିତି ଦେଖୁଛନ୍ତି? ନାଇଁ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଟିକା ଦେବା ପାଇଁ ଓଡ଼ିଶା ସରକାରଙ୍କର ଅବଦାନ କେତେ ଅଛି ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଏହା ପୂର୍ବରୁ ଆପଣ ଦେଖନ୍ତୁ, ପାଖାପାଖି ଓଡ଼ିଶାରେ 80 ଲକ୍ଷ ଲୋକଙ୍କ ଡୋଜ୍ ଟିକା ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଦେଇସାରିଲେଣି। ଯଦି କେନ୍ଦ୍ର ସରକାର ଆମେ ଚିତ୍ର ଦେଖାଉଛୁ, ତଥ୍ୟ ଦେଖାଉଛୁ, 80 ଲକ୍ଷ ହେଇନି, 77,52,204 ବର୍ତ୍ତମାନ ସୁଦ୍ଧା। ତଥ୍ୟ ଉପରେ ଯଦି ଆପଣ ନଜର ପକାନ୍ତୁ, ମୁଁ ସ୍କ୍ରିନ୍ରେ ମଧ୍ୟ ତଥ୍ୟ ଦେଖାଉଛି ଯେ ଯେଉଁ ଟିକା ବର୍ତ୍ତମାନ ସୁଦ୍ଧା ଦିଆଯାଇଛି, ଫାର୍ଷ୍ଟ ଡୋଜ୍ କେତେ, ସେକେଣ୍ଡ ଡୋଜ୍ କେତେ, 18-44 ବର୍ଷ ଲୋକଙ୍କୁ କେତେ ଏବଂ 45ରୁ ଅଧିକ ଲୋକଙ୍କୁ କେତେ ଦିଆଯାଇଛି, ପୁରା ଫିଗର୍ ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି ଯେ ବର୍ତ୍ତମାନ ସୁଦ୍ଧା 69,61,678 ଜଣ ଲୋକଙ୍କୁ ଟିକା ଦେଇଛି କେନ୍ଦ୍ର, ଅର୍ଥାତ୍ ଏଥିରେ 45 ବର୍ଷରୁ ଅଧିକ ଲୋକ ଅଛନ୍ତି। ଏବଂ ରାଜ୍ୟ ଯେଉଁ ଟିକା ଦେଇଛି ସେଥିରେ ଯଦି ଆପଣ ଦେଖିବେ, 7,25,295, ଇଏ ହେଉଛି ଗତ କାଲିର ତଥ୍ୟ, ଆଜି ଆଉ ସାମାନ୍ୟ ବଢ଼ିଛି। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଯେତିକି ଟିକା ଦିଆଯାଇଛି ସେଥିରୁ 90% ହେଉଛି ଅଧିକ ହେଉଛି କେନ୍ଦ୍ରର, 10%ରୁ କମ୍ ହେଉଛି ରାଜ୍ୟର, ଇଏ ସ୍ପଷ୍ଟ। ଏ ତଥ୍ୟ ଆଧାରରେ ଏ କଥା ମୁଁ କହୁଛି। ତ ଯେତେବେଳେ ଇଏ ତଥ୍ୟ ସ୍ପଷ୍ଟ ସେତେବେଳେ ପ୍ରତିଯୋଗିତା କାହିଁକି? ନାଇଁ ସେଇ କଥା ତ ମୁଁ କହୁଛି ଯେ ଟିକାର ସିଂହଭାଗ ଅର୍ଥାତ 90% ଟିକା କେନ୍ଦ୍ର ସରକାର ଦେଇଛନ୍ତି ଏବଂ ଟାଇମରେ ଦେଉଛନ୍ତି, ଏବଂ ଯେଉଁ ପ୍ରକାର ପ୍ରଥମ ଡୋଜ୍ ଯେଉଁମାନେ ନେଇଛନ୍ତି ସେକେଣ୍ଡ ଡୋଜ୍ କେଉଁ ପ୍ରକାର ଭାବରେ ଜଲ୍ଦି ନେବେ ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏ ସବୁ ବ୍ୟବସ୍ଥା କଲା ପରେ ମଧ୍ୟ କାଳେ କେନ୍ଦ୍ର ସରକାର ବାହା ବାହା ନେଇଯିବେ, ସେ କାରଣରୁ ଓଡ଼ିଶାରେ ଯେଉଁ ମିଡିଆ ମ୍ୟାନେଜମେଣ୍ଟ କରିକିରି ଏକ ନମ୍ବର ତଥାକଥିତ ସରକାର, ନିଜକୁ ବୋଲଉଥିବା ସରକାର ନିଜକୁ ମିଡିଆ ଷ୍ଟଣ୍ଡ ନେବା ପାଇଁ ଏ ପ୍ରକାର ନାଟକ କରୁଛି। କେତେବେଳେ ଗ୍ଲୋବାଲ ଟେଣ୍ଡର କଥା କହୁଛି, କେତେବେଳେ କହୁଛି ଟିକା ଆମେ ସମସ୍ତଙ୍କୁ ଦେବୁ, ଆଜି ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ବକ୍ତବ୍ୟରୁ ଜଣାପଡ଼ୁଛି ସରକାର କେତେ ସଚେତନ ଅଛି। ସରକାରଙ୍କର ଯିଏ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ସିଏ ନିଜେ ଜାଣୁନାହାନ୍ତି, ଘଣ୍ଟେ ପୂର୍ବରୁ ଗୋଟେ କଥା କହୁଛନ୍ତି, ଘଣ୍ଟେ ପରେ ଆଉ ଗୋଟେ କଥା କରୁଛନ୍ତି। ତ ନିଶ୍ଚିତ ଭାବରେ ଏଇଥିରୁ ଜଣାପଡ଼ୁଛି ଓଡ଼ିଶାରେ କୋଭିଡ ମ୍ୟାନେଜମେଣ୍ଟ ଏବଂ ଟିକାକରଣର ବ୍ୟବସ୍ଥା କୋଉ ପ୍ରକାର ଭାବରେ ଚାଲୁଛି ସମସ୍ତେ ମଧ୍ୟ ଏକଥାକୁ ଅନୁଭବ କରୁଛନ୍ତି। ଆପଣଙ୍କଠାରୁ ଶେଷ କମେଣ୍ଟ ନେବା ପାଇଁ ଚାହୁଁଛି, ଯେଉଁ କଥା କିଛି କଂଗ୍ରେସ ଶାସିତ ରାଜ୍ୟ ମଧ୍ୟ ସେମାନେ ଆଗଭର ହୋଇଛନ୍ତି ଗ୍ଲୋବାଲ ଟେଣ୍ଡର କରିବା ପାଇଁ, ତ ସମ୍ଭବ ନୁହେଁ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଗଲାଣି ଯେ ଇଏ ସମ୍ଭବ ନୁହେଁ, ଏଥିରେ ରାଜନୀତି ଅଛି। ତ ଆପଣ କ'ଣ କହିବେ, କଂଗ୍ରେସ ଶାସିତ ରାଜ୍ୟ ମଧ୍ୟ ମାନେ ମଧ୍ୟ ଆଗଭର ଅଛନ୍ତି, ଯେମିତିକି କିଛି ସମୟ ପୂର୍ବରୁ ଶ୍ରୀକାଞ୍ଜନା ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ କେରଳ ସିଏମ୍ ଯାହା କହିଛନ୍ତି, ତେଣୁ ସବୁ ସିଏମ୍ ମାନେ ଯେଉଁମାନେ ଗ୍ଲୋବାଲ ଟେଣ୍ଡର ପାଇଁ ଆଗଭର ଅଛନ୍ତି ସେମାନେ ଏକଜୁଟ୍ ହୁଅନ୍ତୁ ଏବଂ କେନ୍ଦ୍ର ଉପରେ ଚାପ ପକାନ୍ତୁ, ସେମାନଙ୍କୁ ମାଗଣା ଟିକା ଦିଆଯାଉ। ଆପଣ କ'ଣ କହିବେ? ଇଏ ଅସମ୍ଭବ କଥା। ପ୍ରଥମ ଜିନିଷ ତ କମ୍ପାନୀ ମାନେ ସ୍ପଷ୍ଟ ଭାବରେ, ଆମେରିକାନ କମ୍ପାନୀ ବିଶେଷ କରିକି ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି, ଆମେ ଗୋଟେ ଏଜେନ୍ସିକୁ ହିଁ ଟିକା ବିକିବୁ, ସିଏ ହେଉଛି କେନ୍ଦ୍ର ସରକାର। ତ ସବୁ ଡିସ୍ପ୍ୟୁଟ୍ ଏଠି କ୍ଲିୟର ହେଇଗଲା। ଏବଂ ଦ୍ୱିତୀୟ କଥା ହେଉଛି, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ପ୍ରାଇମ୍ ମିନିଷ୍ଟର ବାରମ୍ବାର ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ଚିଫ୍ ମିନିଷ୍ଟରମାନଙ୍କ ସହିତ ବାରମ୍ବାର କଥା ହେଉଛନ୍ତି। ତ ଏଇଠି ଯେଉଁ ସବୁଠାରୁ ବଡ଼ ମାନେ ଭୁଲ ପରିଲକ୍ଷିତ ହେଇଛି ସିଏ ହେଉଛି ସମନ୍ୱୟର ଅଭାବ। କେନ୍ଦ୍ର ସରକାର ଏଠି ପାଦେ ଆଗକୁ ଆସିକି ସିଧାସଳଖ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଏହି ସମୟରେ ସେ ନିର୍ଦ୍ଦେଶ ଦେଇପାରିବେ ଏବଂ ତାଙ୍କୁ କୁହନ୍ତୁ ଯେ ଏଭଳି କନଫ୍ୟୁଜନ୍ ଦେଶରେ କ୍ରିଏଟ୍ କରନ୍ତୁ ନାହିଁ ଏବଂ କେନ୍ଦ୍ର ସରକାର ବଦ୍ଧ ପରିପୂରକ ଯେକୌଣସି ଉପାୟରେ ମଧ୍ୟ ସମସ୍ତଙ୍କୁ ଟିକା ଯୋଗାଇବ, ନଚେତ୍ ଗୋଟେ ଆଜି ସକାଳୁ ବିଶେଷ କରି ଓଡ଼ିଶାରେ ଗୋଟେ ମାହୋଲ ଖରାପ ହେଇସାରିଲାଣି ଏ ଖବର ଆସିଲା ପରେ, ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ମାହୋଲ ଖରାପ ହେଲାଣି, ଲୋକ ଗରିବ ଲୋକ ଭାବୁଛନ୍ତି। ସବୁ ଲୋକ ମଧ୍ୟ ସେ ସନ୍ଦେହ ଥିଲା ଯେ ଗତକାଲି ଯେଉଁ ଆର୍ଟିକଲକୁ ନେଇକି ଆମେ ଚର୍ଚ୍ଚା କରିଥିଲୁ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ, ଗତକାଲି ଯେଉଁ କଥା ଆମେ ଆଲୋଚନାରେ ଚର୍ଚ୍ଚା କରିଥିଲୁ ଯାହା ଭର୍ତ୍ତୃହରି ମହତାବ ଲେଖିଥିଲେ, ସାଧାରଣ ଲୋକଙ୍କ ମନରେ ମଧ୍ୟ ସେହି ପ୍ରଶ୍ନ ଥିଲା, ସତରେ ଗ୍ଲୋବାଲ ଟେଣ୍ଡର ଯଦି ବାତିଲ ହେଉଛି ଓଡ଼ିଶାକୁ ଟିକା ଆସିବ ନାହିଁ, ସମସ୍ତେ ଅପେକ୍ଷା କରିଥିଲେ ହଁ ଗ୍ଲୋବାଲ ଟେଣ୍ଡର ସରକାର କରିଛନ୍ତି May 10ରୁ ଟିକା ଆସିଯିବ, June 4ରେ ଓପନ୍ ହେଲା ପରେ ଟିକା କେତେ ଆସିବ ଜଣାପଡ଼ିଯିବ, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଲା ଯେ ଇଏ ସବୁ ନାଟକ ଥିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଶ୍ନକାଳକୁ ସାରିବା, କିନ୍ତୁ ତା ପୂର୍ବରୁ ଏତିକି କଥା କୁହାଯାଇପାରେ ଯେ May 10ରେ ସରକାର ଯାହା କରିଥିଲେ କେବଳ ଏକ ନାଟକ ଥିଲା, ଏବଂ ବାତ୍ୟା ଆଳରେ ଏବେ ଯେଉଁ ଘୁଞ୍ଚେଇଲେ ଏବଂ କୁହାଯାଉଛି ଯେ June 4ରେ ଖୋଲିବ, ଟେଣ୍ଡର ଖୋଲିବ, ବିଡର ଆସିବେ, ଟେଣ୍ଡର ମାନେ ଟିକା ଆସିବ ଓଡ଼ିଶାକୁ, ତ ଏସବୁ ନାଟକ ଥିଲା ତାହା ଆଜି ସ୍ପଷ୍ଟ ହୋଇଗଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚିଠିରୁ। ସମୟ ସରିଛି, ପ୍ରଶ୍ନକାଳକୁ ୱେଟ୍ ରଖିବା। ନମସ୍କାର।